ଉତ୍କଳ ଦିବସ ବା ଓଡ଼ିଶା ଦିବସ ବରୀ ବ୍ଲକ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ ତରଫରୁ ଆମେ କିମିରାପାଲ ପଞ୍ଚାୟତରେ ଆୟୋଜନ କରିଥିଲୁ। ତ ନିଶ୍ଚିତ ଭାବରେ 1936 ମସିହା ଏପ୍ରିଲ 1ରେ ଭାଷାଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶା ମାନ୍ୟତା ପାଇଥିଲା। ନିଶ୍ଚିତ ଭାବରେ ଗୋଟିଏ ଓଡ଼ିଆ ହିସାବରେ, ଓଡ଼ିଆର ପୁଅ ହିସାବରେ ଏ ଦିବସଟାକୁ ବଡ଼ ଧୁମଧାମ ସହିତ ପାଳନ କରିବାର ଆବଶ୍ୟକତା ଅଛି। ତ ନିଶ୍ଚିତ ଭାବରେ ଆମେ ମଧ୍ୟ ଓଡ଼ିଆ ଲୋକ ହିସାବରେ, ଓଡ଼ିଆ ଜାତିକୁ ଭଲ ପାଉଥିବା ଲୋକ ହିସାବରେ ଆମେ ଆଜି ଏ ଦିବସଟାକୁ ବଡ଼ ଧୁମଧାମ ସହିତ ମଧ୍ୟ ପାଳନ କରିଛୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ତାଙ୍କର କିଛି ନେତୃତ୍ୱ ଯେ ଉତ୍କଳ ଦିବସକୁ ଭାଙ୍ଗ କରି ଭାଙ୍ଗି ଦେବା ପାଇଁ ଚେଷ୍ଟା କରୁଛନ୍ତି, ତ ନିଶ୍ଚିତ ଭାବରେ ଆମେ ଏଟାକୁ ଖୁବ୍ ଦୃଢ଼ତା ସହିତ ବିରୋଧ କରୁଛୁ। ଓଡ଼ିଶାକୁ ଖଣ୍ଡ ବିଖଣ୍ଡ କରିବାକୁ ଚାହୁଁଥିବା ଯେକୌଣସି ଶକ୍ତି ଚେଷ୍ଟା କରିବ, ତାକୁ ଆମେମାନେ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ ଖୁବ୍ ବିରୋଧ କରିବୁ। ଆଗାମୀ ଦିନରେ ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ। ଦେଖନ୍ତୁ, ଏ ବିଷୟରେ ଉତ୍କଳ ଦିବସ ଯେତେବେଳେ ଉତ୍କଳ ରାଜ୍ୟ ତିଆରି ହେଇଥିଲା ସେତେବେଳୁ ଥିଲା, ତାପରେ ଓଡ଼ିଶା, ତାପରେ ଏବେ ଓଡ଼ିଶା ଆମେ ତାକୁ ନାଁ ଦେଇଛେ। ତ ନିଶ୍ଚିତ ଭାବରେ ଉତ୍କଳ ଆଉ ଓଡ଼ିଶା ଭିତରେ ମୋତେ ଲାଗୁଛି, ଏଇଟା ମୋ ନିଜସ୍ୱ ମତ, ବେଶୀ ମାନେ ଫରକ ନାହିଁ। ଆମ ରାଜ୍ୟକୁ ଭଲ ପାଇବା, ଓଡ଼ିଆ ଜାତିକୁ ଭଲ ପାଇବାର ଆବଶ୍ୟକତା ଅଛି ଯେ ଉତ୍କଳ ଆଉ ଓଡ଼ିଶା ଭିତରେ ମୋତେ ଲାଗୁନି କିଛି ମାନେ ପାର୍ଥକ୍ୟ ଅଛି। ନିଶ୍ଚିତ ଭାବରେ ସେ ତାକୁ କେହି ତ ଚେଞ୍ଜ କରିପାରିବେ ନାହିଁ। କ'ଣ ହେଇଥିବ ଓଡ଼ିଶା ଚେଞ୍ଜ କରିଥିବ, ସେ କାରଣ ମୁଁ ମାନେ ସ୍ପଷ୍ଟ ଭାବରେ ଜାଣିନାହିଁ। କିନ୍ତୁ ଯାହା ମୋର ଖାଲି ଗୋଟିଏ କଥା, ଯେଉଁ ଶକ୍ତି ସେ ଉତ୍କଳ ବା ଆମ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚାହୁଁଛନ୍ତି, ସେ ଶକ୍ତିକୁ ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ଆଗାମୀ ଦିନରେ ବିଜୁ ଜନତା ଦଳ ଆକୁ ଘୋର ବିରୋଧ କରିବ। ଦରକାର ପଡ଼ିଲେ ଆମେ ଏଟାକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ବିଜୁ ଜନତା ଦଳ ଆସେମ୍ବଲି ମଧ୍ୟ ଏ କଥାକୁ ବହୁତ ବିରୋଧ କରିଛି। ଯେଉଁମାନେ ଆମ ଓଡ଼ିଶାର ସଙ୍ଗୀତକୁ ବିରୋଧ କରୁଛନ୍ତି, ସଙ୍ଗୀତ ଗାନ ବେଳେ ଯେଉଁମାନେ ଚେୟାରରେ ବସି ରହୁଛନ୍ତି, ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ଖୁବ୍ ଜୋରରେ ବିରୋଧ କରାଯିବ। ଆଜି ଉତ୍କଳ ଦିବସ ଆମର ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଆହ୍ୱାନ କ୍ରମେ ଆମେ ଆଜି କିମିରାପାଳଠାରେ ଉତ୍କଳ ଦିବସ ପାଳନ କରୁଛୁ, ଯାହାକି ଓଡ଼ିଶା ଦିବସ ରୂପେ ଆଜି ନୂଆ କରି ଆମେ ପାଳନ କରିଛୁ। ଯେ ଆମର ଗର୍ବ ଯେ ଓଡ଼ିଶାର ଯେଉଁ ବରପୁତ୍ରମାନେ ଦୀର୍ଘ ଦିନର ଅକ୍ଳାନ୍ତ ସଂଗ୍ରାମରେ ଉତ୍କଳକୁ ଗୋଟେ ଭାଷାଭିତ୍ତିକ ରାଜ୍ୟ ରୂପେ ଗଠନ କରିବାର ସହାୟକ ହୋଇଥିଲେ, ଆମେ ତାଙ୍କୁ ସେ ପୁରୁଷମାନେ ମନେ ପକାଇଛୁ ତଥା ସଂଗ୍ରାମରତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ଆଜି ମନେ ପକାଇଛୁ। ଆଜି ଆମେ ଧୁମଧାମ ସେ କଥା ପାଳନ କରୁଛୁ। ବିଶେଷ କରି ଆମର ମାନ୍ୟବର ବିଧାୟକ ବରୀ ଯେଉଁ କଥା ଆଜି ଆହ୍ୱାନ ଦେଇଛନ୍ତି, ଏଇଟା ହିଁ ସମଗ୍ର ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ପାଇଁ ଯାଉଅଛି ମୁଁ ଆଶା କରୁଛି। ଯାହାକି ସେ କହିଛନ୍ତି ଯେ ଦୀର୍ଘ 24 ବର୍ଷର ଶାସନ ଭିତରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଭିତରେ ଓଡ଼ିଶା କେବଳ ପ୍ରଗତି ଆଡ଼େ ମୁହେଁଇଥିଲା, ପ୍ରଗତି କରିଥିଲା, ସମଗ୍ର ରାଷ୍ଟ୍ରରେ ବିଶ୍ୱରେ ପରିଚିତ ହୋଇଥିଲା। କିନ୍ତୁ ଆଜି ନୂଆ କରି ସରକାର ହେବା ପରେ କେଉଁଠି ନା କେଉଁଠି ଏ କଥା ସ୍ୱର ଉଠୁଛି ଓଡ଼ିଶାକୁ ବିଭାଜନ କରିବା ପାଇଁ, ଯାହାକି ପୂର୍ବ ଏବଂ ପର ବର୍ତ୍ତମାନର କଥାର ବିଭେଦ ସୃଷ୍ଟି ହେଉଛି। ଯେତେବେଳେ ରାଜ୍ୟ କେବଳ ପ୍ରଗତିର ଅଗ୍ରସର ମୁହାଁ ହେଉଥିଲା, କିନ୍ତୁ ଆଜି ଖଣ୍ଡ ବିଖଣ୍ଡିତ ହେବା ପାଇଁ ବସୁଛି। ତେଣୁ ମାନ୍ୟବର ବିଧାୟକ ଏ କଥାକୁ ଉଠାଇଛନ୍ତି, ଓଡ଼ିଶାବାସୀକୁ ଆହ୍ୱାନ କରିଛନ୍ତି ଯେ ଓଡ଼ିଶାକୁ କଶ୍ମୀର କାଳେ ଖଣ୍ଡ ବିଖଣ୍ଡିତ କରିବା ନ ଦିଆଯାଉ। ଏଭଳି ସ୍ୱରକୁ ଦବାଇ ଦେବା ପାଇଁ ପ୍ରଚେଷ୍ଟାରୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ତେଣୁ ମୁଁ ଆଜି ତାଙ୍କୁ ବିଧାୟକଙ୍କୁ ମଧ୍ୟ ବରୀ ଅଞ୍ଚଳ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।